ଘରେ ବସିଥିଲି ହଠାତ୍ 12:30 ବେଳେ କ'ଣ ଇଚ୍ଛା ହେଲା ଯେମିତି ମାଆ ଡାକନ୍ତି କି ମାଆଙ୍କ ପାଖକୁ ମୋ ପାଖକୁ ଆସ ବୋଲିକି। ତ ସେମିତି ତ ମାଆଙ୍କ ପାଖକୁ ପଳେଇ ଆସିଲି। ତ ମାଆଙ୍କର ଏବେ ଆଳତି ଚାଲିଛି। ତ ଏବେ ଆଳତି ହେଉଛି ମାନେ ଠାକୁର ପଡ଼ନ ପଡ଼ିକି ଆଳତି ହେଉଛନ୍ତି, ମାନେ ଦେଖେଇକି ଦେଉନାହାନ୍ତି। ତ ମାଆଙ୍କ ପାଖରେ ଆସିକି ଦର୍ଶନ କଲି, ବହୁତ ଖୁସି ଲାଗିଲା। ମାନେ ଏମିତି ଭାବି ବି ପାରିଲିନି ଯେ ମୁଁ ହଠାତ୍ ଏମିତି ମାଆଙ୍କ ପାଖକୁ ଆସିବି ବୋଲିକି। ତ ମାଆଙ୍କର କି କରୁଣା, ମାନେ କାହାକୁ କେତେବେଳେ ମାନେ ଡାକି ଦିଅନ୍ତି, କେଉଁ ମୁମେଣ୍ଟରେ ବି ସେଇଟା ଜଣାପଡ଼େନି। ମୁଁ ଖାଇବା ପାଇଁ ଯାଉଥିଲି, ତ ଖାଇବା ଜିନିଷ ରଖିକି ମୁଁ ପଳେଇ ଆସିଲି ମାଆଙ୍କ ପାଖକୁ। ଆଉ ଠାକୁରେ କରନ୍ତୁ ସମସ୍ତିଙ୍କି, ମୋ ଫେସବୁକ୍ ଫ୍ୟାମିଲି ମାନଙ୍କୁ ସମସ୍ତିଙ୍କି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ଜୟ ମା ତାରିଣୀ।